ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ତାହା କାର୍ଯ୍ୟରେ କରିକି ଦେଖିଛନ୍ତି। ବହୁ ପ୍ରତୀକ୍ଷିତ ପଦ୍ମଶ୍ରୀ କବି ହଲଧରନାଗ ସମ୍ବଲପୁରୀ ଗବେଷଣା କେନ୍ଦ୍ରର ଆଜି ଭୂମି ପୂଜନ କରିଛନ୍ତି ମାନ୍ୟବର ଶ୍ରମ ଓ ଗରାମୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ। ଆଜି ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶହୀଦ ପୀଠ ଘେସ କଲେଜଠାରେ ଏହାର ଶିଳ୍ପାନ୍ୟାସ କରାଯାଇଅଛି। ଏହାର ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁରୀ କୋଶଲି ଭାଷାର ବିକାଶ ଦିଗରେ ଏହି ଗବେଷଣା କେନ୍ଦ୍ର ନିଶ୍ଚୟ ସହାୟକ ହେବ ଓ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କବି, ସାହିତ୍ୟିକ, ଲେଖକ ଓ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଧରାବୁ ହାତ ଅଲଗା ତୁ ସମସ୍ତେ ଠିଆ ହେଇଥିବ ଯାଉ ମଝିରୁ ନେଇଯା ମଝିରୁ ନେଇଯା ବୁଝିଲି ବୁଝିଲି।